भटली ब्लॉक अंतर्गत बाउलसिंगा ठारे निर्माणाधीन 2G एथनॉल बायो रिफाइनरी BPCL बाउलसिंगा गाँव श्रमिक मानू निजुक्ति देवार प्रतिश्रुति ओडिशा बाहर श्रमिक मानू काम निजुक्ति बाउलसिंगा ग्रामवासी बाउलसिंगा छक और निर्माणाधीन फैक्ट्री आगे विक्षोभ प्रदर्शन कर ବଳ ସିଂହାରେ ଗୋଟେ ବର୍ତ୍ତମାନ ବିଶେଷର ଗୋଟେ ଫ୍ୟାକ୍ଟ୍ରି ଖୋଲୁଛେ ଆଉ ଏଇ ଫ୍ୟାକ୍ଟ୍ରିରେ ତମେ ଯେତେବେଳେ ତମେ ଜନଦିବସ ଜନଶ୍ରାଣୀ ଦିବସକେ ପାଳନ କରାଗଲା ସେଦିନ ତାମାନେ ପବ୍ଲିକ ତାମାନେ ସେମାନେ ପ୍ରଶ୍ନ କରି କିଛି ବୁଝାଲେ ଆଉ ଯେନ୍ଟାକି ତାମାନେ ଆମେ ମେନ୍ ଦାବିଟେ କଲୁ ଯେ ଆମେ ତ ଯେହେତୁ ତାମାନେ ଗୋଟେ ନିଶ୍ଚୟ ପ୍ରଭାବରେ ପଡ଼ବ ଆଉ ସେ ପ୍ରଶ୍ନରେ ପ୍ରଭାବ ଯେହେତୁ ପଡ଼ିବ ଯଦି କ୍ଷତି ଆମେ ଲାଭ ଉଠାବା କଥା ଏକ୍ସନ୍ ପ୍ରୋବ୍ଲେମ କ'ଣ ହେଉଛି ଏକ୍ସନ୍ ପ୍ରୋବ୍ଲେମଟା କ'ଣ ହେଉଛି କେତେ ନ୍ୟସ୍ତ ବ୍ୟକ୍ତି ଦ୍ୱାରା ପଚାରି ଦେଉଛି କିନ୍ତୁ ତାମାନେ ଗାଁ ତାମାନେ ଗାଁ ଲୋକ ନାହିଁ ଗାଁ ଲୋକ ତାମାନେ ଚାହିଁବାର କିନ୍ତୁ ଆମେ କହୁଥିଲୁ ତାମାନେ ସେ ମିଟିଂରେ ଯେ ଗାଁ ଲୋକ ନିଜ କର୍ମନୀତି ଦେବାର ଲାଗି ବ୍ୟବସ୍ଥା କରାଯାଉ ଯେମିତିକି ତାମାନେ ଆମେ ଚଳିପାରୁ କିନ୍ତୁ ବର୍ତ୍ତମାନ ତ ସେଟା ଓଲଟା ହେଉଛି ଯେମିତିକି ତାମାନେ ଆମର ଗାଁ ଇହାଦେ ବର୍ତ୍ତମାନ କମ୍ପାନୀ ଉପରେ ବିରାଟ ଅଶାନ୍ତି ହେଇକରି ଯଦି ତାମାନେ ଆମେ ଯେମିତି ଦାବି କରୁ ନାହିଁ ମାନେ ରାସ୍ତା ରୋଗ ଯଦି ଯଦି ଆମେ ଯେମିତି ଦାବି କରୁଛୁ ଦାବି ବୋଲେ ଆମ କର୍ମନୀତି ଦରକାର ଯଦି କର୍ମନୀତି କରାଛେ ବାଉଲ ସିଂହା ଭଟ୍ଲିରୁ ହରିଶ ଭାଇଙ୍କ ରିପୋର୍ଟ ଓଡ଼ିଶା ନ୍ୟୁଜ 24।